ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 15ରୁ କମ୍ ପିଲା ଥିବା ସ୍କୁଲର ହେବ ମିଶ୍ରଣ। ସ୍କୁଲ ବନ୍ଦ ନେଇ ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ସରକାର କିଛି କରିନାହାନ୍ତି। ଆଇନ ବାହାରକୁ ଯାଇ କିଛି କରିନାହାନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଆମର ଲକ୍ଷ୍ୟ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଛୋଟ ଛୋଟ ବିଦ୍ୟାଳୟ ପାଇଁ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଛି। ଛୋଟ ଛୋଟ ସ୍କୁଲକୁ ଏକତ୍ର କରି ବୃହତ ସ୍କୁଲ କଲେ ଶୈକ୍ଷିକ ବାତାବରଣ ବଢ଼ିବ। ଏକତ୍ରୀକରଣ ପାଇଁ ପ୍ରକ୍ରିୟା ଚାଲିଛି। ରାଜ୍ୟରେ 6048ଟି ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି। 7772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଚାଲିଛି। 1724 ସ୍କୁଲରେ କମ୍ ପିଲା ଅଛନ୍ତି। ଆଦିବାସୀ ଅଞ୍ଚଳରେ 25ରୁ କମ୍ ପିଲା ଥିବା ନିଷ୍ପତ୍ତିକୁ ବଦଳାଇ 15 କରାଯିବ। 2013ରେ ନୂଆ ନିୟମ ଅନୁସାରେ ନନ୍ ସିଡ୍ୟୁଲ୍ ଅଞ୍ଚଳରେ 40 ପିଲା ଓ ସିଡ୍ୟୁଲ୍ ଅଞ୍ଚଳରେ 25 ପିଲାରୁ କମ୍ ଥିଲେ ସ୍କୁଲ ବନ୍ଦ ହୋଇପାରିବ। ନମ୍ବର 2, ଏଣିକି ସାରଥୀ ପୋର୍ଟାଲରେ ଦାଖଲ ହୋଇପାରିବ କାଗଜାତ। ଲର୍ଣ୍ଣର ଲାଇସେନ୍ସ ପାଇବାର ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସାରଥୀ ପୋର୍ଟାଲରେ ନୂତନ କାଗଜାତ ଦାଖଲ ସୁବିଧା ଆରମ୍ଭ କରିଛନ୍ତି। ଆବେଦନକାରୀମାନେ ଏବେ ସଡ଼କ ପରିବହନ କାର୍ଯ୍ୟାଳୟକୁ ନ ଯାଇ ସେମାନଙ୍କର କାଗଜାତ ସାରଥୀ ପୋର୍ଟାଲରେ ସହଜରେ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଣିକି ସଡ଼କ ପରିବହନ କାର୍ଯ୍ୟାଳୟର ସମସ୍ତ ଡକୁମେଣ୍ଟ ଅନଲାଇନରେ ଅପଲୋଡ କରିହେବ। ପରିବହନ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସାରଥୀ ପୋର୍ଟାଲକୁ ବ୍ରାଉଜିଂ କରି ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଆଦିରେ ସମସ୍ତ ଡକୁମେଣ୍ଟ ଅନଲାଇନରେ ଅପଲୋଡ କରାଯାଇପାରିବ। ତେଣୁ ସମସ୍ତେ ସାରଥୀ ପୋର୍ଟାଲର ସୁବିଧା ଉପଲବ୍ଧ କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 3, ବିଦେଶୀ ପଶୁପକ୍ଷୀ ରଖିବା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିଦେଶୀ ପଶୁପକ୍ଷୀ ରଖିବାକୁ ନେଇ ରବିବାର ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଏଭଳି ପଶୁପକ୍ଷୀ ରଖିଛନ୍ତି, ସେମାନଙ୍କୁ ଡିସେମ୍ବର ସୁଦ୍ଧା ସୂଚନା ଦେବାକୁ ହେବ। ଯଦି ଏଭଳି କରିବେ, ତାହେଲେ ତାଙ୍କ ବିରୋଧରେ ମାମଲା ଚାଲିବନି। ସରକାର ଏହି ପ୍ରସଙ୍ଗରେ କହିଥିଲେ, ବିଦେଶୀ ପଶୁପକ୍ଷୀଙ୍କୁ ରଖିବା ନେଇ ମାଲିକଙ୍କୁ ଅଭିଯୋଜନ ସଂରକ୍ଷଣ ଦେବା ଦରକାର। ଏହାପରେ କୋର୍ଟ କହିଥିଲେ, ଏଭଳି ସମ୍ଭବ ଯେତେବେଳେ ସେମାନେ ସର୍ବସମ୍ମୁଖରେ କ୍ଷମା ମାଗିବେ ଏବଂ ସତ କହିବେ। ସମାନ ରାୟ ଆହ୍ଲାବାଦ ହାଇକୋର୍ଟ ଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ସଂରକ୍ଷଣ ରଖିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇଛନ୍ତି। ନମ୍ବର 4, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ଘୋଷଣା କଲା ସିବିଏସ୍ଇ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ Central Board of Secondary Education ଅର୍ଥାତ୍ ସିବିଏସ୍ଇ ଶେଷରେ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମ୍ଭାବ୍ୟ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଫେବୃଆରୀ 8 ପର୍ଯ୍ୟନ୍ତ ହେବ। ଏହା ସହ ସିବିଏସ୍ଇ ସ୍ପଷ୍ଟ କରିଛି ଯେ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ତାରିଖଗୁଡ଼ିକ ସମ୍ଭାବ୍ୟ ଏବଂ ବୋର୍ଡ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକୃତ ତାରିଖ ଘୋଷଣା କରିବ। ସୂଚନାଯୋଗ୍ୟ ଯେ ବୋର୍ଡ ପରୀକ୍ଷା ସଚିବ ଅନୁରାଗ ତ୍ରିପାଠୀ ପରୀକ୍ଷା ନିଶ୍ଚିତ ହେବ ବୋଲି ଘୋଷଣା କରିବାର ଗୋଟିଏ ଦିନ ପରେ ସିବିଏସ୍ଇ ପରୀକ୍ଷାର ସମ୍ଭାବ୍ୟ ତାରିଖ ଘୋଷଣା କରିଛି। ପାଣିପାଗ ସୂଚନା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 25ରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ବିଷୁବରେଖା ପାଖାପାଖି ଭାରତ ମହାସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଶ୍ରୀଲଙ୍କା ଓ ଦକ୍ଷିଣ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ। କିନ୍ତୁ 25 ତାରିଖ ଦିନ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 23 ଅପରାହ୍ନରୁ 24 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଲଘୁଚାପ ପ୍ରଭାବରେ 25 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ଅନ୍ୟପଟେ ଆଜି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ସେଠାରେ ବର୍ଷା କମିବା ପରେ ତାପମାତ୍ରା କମିବ ଓ ଘନ କୁହୁଡ଼ି ଦେଖାଯିବ। ନମ୍ବର 6, 26ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ଶତାଧିକ ଟ୍ରେଡ୍ ଫେଡେରେସନମାନଙ୍କ ଦ୍ୱାରା ଆହୁତ ଆସନ୍ତା 26 ନଭେମ୍ବର ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ସାମିଲ ହେବେ। ଏହି ଧର୍ମଘଟ କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନର 44ଟି ଶ୍ରମ ଆଇନକୁ ଉଠାଇ ଦେଇ ଏକତରଫା ଭାବେ କଡ଼ା ଶ୍ରମକୋଡ୍ ଆଇନର ପ୍ରଣୟନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବ୍ୟାପକ ଘରୋଇକରଣ ବିରୋଧରେ, ଲକଡାଉନ ଯୋଗୁଁ ଛଟେଇ ଶ୍ରମିକ ଓ ବେକାର ଯୁବକମାନଙ୍କୁ କର୍ମସଂସ୍ଥାନ ଇତ୍ୟାଦି 10 ଦଫା ଦାବି ସହିତ ବ୍ୟାଙ୍କ ଘରୋଇକରଣକୁ ନିବୃତ୍ତ ରହିବା ଇତ୍ୟାଦି ଦାବିରେ ଏଆଇବିଇଏ ଏବଂ ଏଆଇବିଓଏ ପକ୍ଷରୁ ଏହି ଧର୍ମଘଟର ଡାକରା ଦିଆଯାଇଛି। ନମ୍ବର 7, କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନଭେମ୍ବର 30 ତାରିଖରେ ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବା ଏଥର ଏହି ମହାଜାଗତିକ ଘଟଣା ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଚନ୍ଦ୍ର ପୃଥିବୀ ଛାୟାର ବାହ୍ୟ ଭାଗ ଦେଇ ଗତି କରିବା ବେଳେ ଉପଛାୟା ଗ୍ରହଣ ସଂଘଟିତ ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଏହି ଗ୍ରହଣ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ପ୍ରଶାନ୍ତ ମହାସାଗର ଏବଂ ଏସିଆରେ ଦୃଶ୍ୟମାନ ହେବ। ନଭେମ୍ବର 30 ତାରିଖ ଅପରାହ୍ନ 1:04ରେ ଏହି ଉପଛାୟା ଚନ୍ଦ୍ରଗ୍ରହଣର ସ୍ପର୍ଶ ଆରମ୍ଭ ହୋଇ ଅପରାହ୍ନ 3:13ରେ ମଧ୍ୟଗ୍ରାସ ହେବ। ସନ୍ଧ୍ୟା 5:22ରେ ପୂର୍ଣ୍ଣ ମୋକ୍ଷ ବା ଗ୍ରହଣ ଛାଡ଼ିବ। ନମ୍ବର 8, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲଗାତାର ତୃତୀୟ ଦିନ ପାଇଁ କାଲି ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପିଛା 8 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 19 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ ଦର 81 ଟଙ୍କା 86 ପଇସା ଥିବା ବେଳେ ଡିଜେଲ ଦର 71 ଟଙ୍କା 7 ପଇସା ରହିଛି। ଗତ 3 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 40 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 61 ପଇସା ବୃଦ୍ଧି ପାଇଛି। ସୂଚନା ଥାଉ କି, ସେପ୍ଟେମ୍ବର 22ରୁ ପେଟ୍ରୋଲ ଦର ସ୍ଥିର ରହିଥିଲା। ସେହିପରି ଅକ୍ଟୋବର 2ରୁ ଡିଜେଲ ଦର ଅପରିବର୍ତ୍ତିତ ରହିଥିଲା। ନମ୍ବର 9, ରାଜ୍ୟରେ ପୁଣି 638 ପଜିଟିଭ୍ ଚିହ୍ନଟ, 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 638 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 40 ଜଣ, ବାଲେଶ୍ୱରରୁ 21, ବରଗଡ଼ରୁ 27, ଭଦ୍ରକରୁ 7, ବଲାଙ୍ଗୀରରୁ 23, ବୌଦ୍ଧରୁ 4, କଟକରୁ 39, ଦେବଗଡ଼ରୁ 5, ଢେଙ୍କାନାଳରୁ 11, ଗଞ୍ଜାମରୁ 18, ଜଗତସିଂହପୁରରୁ 50, ଯାଜପୁରରୁ 29, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 21, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 33, କେନ୍ଦୁଝରରୁ 31, ଖୋର୍ଦ୍ଧାରୁ 70, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 65, ନବରଙ୍ଗପୁରରୁ 13, ନୟାଗଡ଼ରୁ 5, ନୂଆପଡ଼ାରୁ 4, ପୁରୀରୁ 9, ରାୟଗଡ଼ାରୁ 1, ସମ୍ବଲପୁରରୁ 23, ସୋନପୁରରୁ 1 ଓ ସୁନ୍ଦରଗଡ଼ ଜିଲ୍ଲାରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ପାକ୍ ଅଧିକାରୀଙ୍କୁ ସମନ କଲା ଭାରତ, ପାକିସ୍ତାନକୁ କଡ଼ା ଚେତାବନୀ। ଜମ୍ମୁ କାଶ୍ମୀରରେ ଜେଇଏମ୍ର ଏକ ବଡ଼ ଧରଣର ଆକ୍ରମଣ ଯୋଜନାକୁ ନିକଟରେ ସୁରକ୍ଷାକର୍ମୀ ପଣ୍ଡ କରିଦେଇଛନ୍ତି। ପାକିସ୍ତାନର ଜେଇଏମ୍ କାଶ୍ମୀରରେ ବଡ଼ ହିଂସା ଘଟାଇବା ପାଇଁ ଯୋଜନା କରିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ଜାଣିବା ପରେ ଭାରତ ଏହାକୁ ଅତି ଗମ୍ଭୀରତାର ସହ ନେଇଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନ ହାଇକମିଶନଙ୍କ ଜଣେ ବରିଷ୍ଠ ଅଧିକାରୀ ଆଫତାବ ହାସନ ଖାନଙ୍କୁ ସମନ କରାଯାଇଛି। ଭାରତ ଆତଙ୍କବାଦ ବିରୋଧରେ ଲଢ଼ିବା ଏବଂ ନିଜର ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇ କହିଛି। ନମ୍ବର 11, ଏକାଠି ହୋଇ ଜଳବାୟୁ ପରିବର୍ତ୍ତନ ଲଢ଼େଇକୁ ସାମ୍ନା କରିହେବ, କହିଲେ ମୋଦି। ଜଳବାୟୁ ପରିବର୍ତ୍ତନ ଏକ ଏଭଳି ପ୍ରସଙ୍ଗ, ଯାହାକୁ ସମସ୍ତେ ଏକାଠି ହୋଇ ସାମ୍ନା କରିପାରିବେ। ଅଲଗା ଅଲଗା ହୋଇ ଲଢ଼େଇ କରିହେବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଜି-20 ସମ୍ମିଳନୀରେ ଭାଗ ନେଇ ଏଭଳି କହିଛନ୍ତି। 2030 ସୁଦ୍ଧା ଅନୁପଯୋଗୀ ହୋଇପଡ଼ିଥିବା ବିଶ୍ୱର 2.6 କୋଟି ହେକ୍ଟର ଜମିକୁ ଉପଯୋଗ କରିବା ଦରକାର। ଭାରତ ଏବେ ସର୍କୁଲାର ଇକୋନୋମିକୁ ଗୁରୁତ୍ୱ ଦେବା ସହିତ କମ୍ କାର୍ବନ ଏବଂ ଜଳବାୟୁ ଅନୁକୂଳ ବିକାଶ ପ୍ରକ୍ରିୟାକୁ ଗୁରୁତ୍ୱ ଦେଉଛି। ଭାରତ ପ୍ୟାରିସ୍ ଚୁକ୍ତି ସହିତ ତାଠୁ ଅଧିକ ଲକ୍ଷ୍ୟ ପୂରଣ କରିବା ଦିଗରେ କାମ କରୁଛି ବୋଲି ମୋଦି ଏହି ଅବସରରେ କହିଛନ୍ତି। ଚଳିତ ବର୍ଷ ସାଉଦି ଆରବ ନେତୃତ୍ୱରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶିଖର ସମ୍ମିଳନୀ ହୋଇଛି। ଏହି ସମ୍ମିଳନୀରେ ଆମେରିକା, ଚାଇନା, ଭାରତ, ତୁର୍କୀ, ଫ୍ରାନ୍ସ, ୟୁକେ ଏବଂ ବ୍ରାଜିଲ ଭଳି ଦେଶ ସାମିଲ ହୋଇଛନ୍ତି। ନମ୍ବର 12, କଳାହାଣ୍ଡି ଉତ୍ସବ ଘୁମୁରା 2021 ବାତିଲ। ମହାମାରୀ ଯୋଗୁଁ ସମସ୍ତ ଉତ୍ସବ ପାଳନ ଉପରେ ଦେଶରେ ସରକାରଙ୍କ ପକ୍ଷରୁ କଟକଣା ଲାଗୁ କରାଯାଇଛି। 2021 ଜାନୁଆରୀ 14ରେ 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2021 ବାତିଲ କରାଯାଇଛି। ପରିସ୍ଥିତିରେ ସୁଧାର ଆସିଲେ କଳାହାଣ୍ଡି ଉତ୍ସବ ଘୁମୁରା 2021 ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ଏବଂ ଏ ଅବସରରେ କଳାହାଣ୍ଡି ଘୁମୁରା ଉତ୍ସବର ରଜତ ଜୟନ୍ତୀ ଉତ୍ସବ ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାଲି କଳାହାଣ୍ଡି ଜିଲ୍ଲା ସଂସ୍କୃତି ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ କଳାହାଣ୍ଡି ଉତ୍ସବ ଘୁମୁରା 2021 ବାତିଲ କରାଯାଇଛି ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ସୂଚନା ଦେଇଛନ୍ତି। ନମ୍ବର 13, ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେଲା 144 ଧାରା। ପୁରୀ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେଲା 144 ଧାରା। ଆଜି ଅଁଳା ନବମୀ। ଏଥିପାଇଁ କାଲି ପ୍ରଶାସନ ପକ୍ଷରୁ ଏଠାରେ 144 ଧାରା ଜାରି କରାଯାଇଛି। ମଧ୍ୟରାତ୍ରିରୁ ଏହାକୁ ଲାଗୁ କରାଯାଇଛି। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏଥିସହ ମନ୍ଦିର ଚାରିପଟର 200 ମିଟର ପର୍ଯ୍ୟନ୍ତ ଏହି ଧାରା ଲାଗୁ ହେବ। 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ କହିଛି। ଅଁଳା ନବମୀ ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। କିନ୍ତୁ ଏବର୍ଷ ମହାମାରୀ ପାଇଁ ଏଭଳି କଟକଣା ଲାଗୁ କରିଛି ପ୍ରଶାସନ। ନମ୍ବର 14, 28 ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ ପାଇଁ 107 କୋଟି ମଞ୍ଜୁର। ଦେଶର 10ଟି ରାଜ୍ୟରେ 28ଟି ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର 107.42 କୋଟି ଟଙ୍କା ମଞ୍ଜୁର କରିଥିବା କାଲି କହିଛନ୍ତି। ଏଥିଯୋଗୁଁ ପାଖାପାଖି 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ଅର୍ଥକୁ ମଞ୍ଜୁର କରାଯାଇଛି। 28ଟି ଯାକ ପ୍ରକଳ୍ପର ମୋଟ ପ୍ରକଳ୍ପ ମୂଲ୍ୟ 320.33 କୋଟି ଟଙ୍କା ରହିଥିବା ବେଳେ କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ 107.42 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମଧ୍ୟପ୍ରଦେଶ, ଗୁଜରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆସାମ ଓ ମଣିପୁର ଭଳି 10ଟି ରାଜ୍ୟରେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 15, ଦଳ ସବୁଠୁ ଖରାପ ସ୍ତରରେ, ପୁଣି ନେତୃତ୍ୱକୁ ନେଇ ପ୍ରଶ୍ନ କଲେ ଗୁଲାମ। ଗୋଟିଏ ପଟେ କଂଗ୍ରେସ ନେତା କପିଲ ସିବଲ ଦଳର ନେତୃତ୍ୱକୁ ନେଇ ସମାଲୋଚନା କରିଛନ୍ତି, ଅନ୍ୟପଟେ ଦଳର ଅନ୍ୟତମ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଧୀର ରଞ୍ଜନ ଚୌଧୁରୀ ଭଳି ନେତା ଗାନ୍ଧୀ ପରିବାରର ନେତୃତ୍ୱକୁ ସମର୍ଥନ କରି ସିବଲଙ୍କୁ ଘେରିଛନ୍ତି। ଏହାରି ଭିତରେ ପୁଣିଥରେ ଦଳର ନେତୃତ୍ୱକୁ ପୁଣିଥରେ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ କହିଛନ୍ତି, ଦଳ ଭିତରେ ଫାଇଭ୍ ଷ୍ଟାର କଲଚର ହଟିବା ଦରକାର। ଦଳରେ ଯିଏ ଟିକେଟ୍ ପାଉଛି, ସେ ଯାଇ ଫାଇଭ୍ ଷ୍ଟାର ହୋଟେଲ ବୁକ୍ କରୁଛି। ଯେପର୍ଯ୍ୟନ୍ତ। ପର୍ଯ୍ୟନ୍ତ ଏଭଳି କଲଚର ଥିବ, ସେ ପର୍ଯ୍ୟନ୍ତ କିଛି ହେବନି ବୋଲି ସେ କହିଛନ୍ତି। ପଦାଧିକାରୀମାନେ ଗୁରୁ ଦାୟିତ୍ୱ ବୁଝିବା ଦରକାର। ଯେପର୍ଯ୍ୟନ୍ତ ସେମାନେ ନ ବୁଝିବେ, ଦଳରେ କୌଣସି ପରିବର୍ତ୍ତନ ହେବନି ବୋଲି ସେ କହିଛନ୍ତି। ଲୋକସଭାରେ ଦଳ ବିରୋଧୀ ଦଳର ନେତା ପଦ ମଧ୍ୟ ପାଇନାହିଁ। ଆଜି କଂଗ୍ରେସ ସବୁଠାରୁ ତଳ ସ୍ତରରେ ରହିଛି। ଯେପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟ ପଦ୍ଧତି ପରିବର୍ତ୍ତନ କରୁନାହୁଁ, ସେ ପର୍ଯ୍ୟନ୍ତ ଆମେ ବିଜୟୀ ହୋଇପାରିବା ନାହିଁ ବୋଲି ସେ କହିଛନ୍ତି। ନମ୍ବର 16, ଇସ୍ରୋ ଅଧ୍ୟକ୍ଷ କେ ଶିବନ ଡକ୍ଟର ଅଫ୍ ସାଇନ୍ସ ଉପାଧିରେ ସମ୍ମାନିତ। କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ଭାଲା ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କୁ ଡକ୍ଟର ଅଫ୍ ସାଇନ୍ସ ଉପାଧିରେ ସମ୍ମାନିତ କରିଛନ୍ତି। ବେଙ୍ଗାଲୁରୁଠାରେ ଆୟୋଜିତ ଏକ ନିରାଡମ୍ବର ସମାରୋହରେ ବିଶ୍ୱେଶ୍ୱର ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ଦେଶରେ ମହାକାଶ କାର୍ଯ୍ୟକ୍ରମ ଏବଂ ସାମାଜିକ କ୍ଷେତ୍ରରେ ଶିବନଙ୍କ ଭୂମିକାକୁ ରାଜ୍ୟପାଳ ଭୂୟସୀ ପ୍ରଶଂସା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଡକ୍ଟର ସିଏନ୍ ଆଶ୍ୱଥ ନାରାୟଣ ଡକ୍ଟର ଶିବନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ପ୍ରଚେଷ୍ଟାରେ ଇସ୍ରୋ ଅନେକ ପ୍ରତିଷ୍ଠା ଅର୍ଜନ କରିପାରିଛି ବୋଲି କହିଛନ୍ତି। ନମ୍ବର 17, ସମୁଦ୍ରର ଗଭୀରତମ ପ୍ରଦେଶକୁ ଗଲା ଚୀନ ନୌବହର। ଗଭୀର ସମୁଦ୍ର ବକ୍ଷରେ କ'ଣ ରହିଛି, ତାହାର ଅନୁସନ୍ଧାନ ପାଇଁ ଚୀନ ଏକ ନୌବହର ଫେଙ୍ଗଡୋଉଝେ ବା ଷ୍ଟ୍ରାଇଭରକୁ ପ୍ରେରଣ କରିଛି। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ହୋଇଥିଲେ ମଧ୍ୟ ତିନି ଜଣ ଗବେଷକ ଏଥିରେ ସମୁଦ୍ରର ଗଭୀରତମ ପ୍ରଦେଶକୁ ଯାତ୍ରା କରିଛନ୍ତି। ଏହି ନୌବହରରେ ରୋବୋଟିକ୍ ହାତ ଓ ସୋନାର ଆଖି ରହିଛି। ଏହା ମାଧ୍ୟମରେ ଗଭୀର ସମୁଦ୍ର ବକ୍ଷରେ ଥିବା ଜୀବସତ୍ତା ଓ ଅନ୍ୟ ସାମଗ୍ରୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଚଳିତ ମାସ ପ୍ରଥମାର୍ଦ୍ଧରେ ଏହି ନୌବହର ପ୍ରଶାନ୍ତ ମହାସାଗର ଅନ୍ତର୍ଗତ ମାରିଆନା ଟ୍ରେଞ୍ଜର 10,909 ମିଟର ନିମ୍ନାଂଶକୁ ଯାଇ ରେକର୍ଡ ପ୍ରତିଷ୍ଠା କରିଥିଲା। ଏଥିରେ ତିନି ଜଣ ଗବେଷକ ଯାତ୍ରା କରିଥିଲେ। 2019ରେ ଆମେରିକାର ଏକ ନୌବହର ସମୁଦ୍ର ବକ୍ଷର 10,927 ମିଟର ନିମ୍ନକୁ ଯାଇ ରେକର୍ଡ ସୃଷ୍ଟି କରିଥିଲା। ଚୀନ ଏହି ରେକର୍ଡ ଭାଙ୍ଗିବା ପ୍ରୟାସ ଚଳାଇଛି। ନମ୍ବର 18, ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଲେ 5 ବର୍ଷ ଜେଲ୍। ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଲେ, କାହାର ଅପମାନଜନକ ମନ୍ତବ୍ୟ ଦେଲେ କିମ୍ବା ଧମକ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କେରଳ ସରକାର ଏକ ଅଧ୍ୟାଦେଶ ଆଣିଛନ୍ତି। କେରଳ ସରକାରଙ୍କ ଏଭଳି ଅଧ୍ୟାଦେଶକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଏଲ୍ଡିଏଫ୍ ସରକାର ଆଣିଥିବା ଅଧ୍ୟାଦେଶ ଅନୁଯାୟୀ ଦୋଷୀ ବିରୋଧରେ 5 ବର୍ଷ ଜେଲ୍ ଦଣ୍ଡାଦେଶ, ନହେଲେ 10,000 ଟଙ୍କା ଜରିମାନା ରହିଛି। ଯଦି ମାମଲା ସାଂଘାତିକ ହୋଇଥିବ, ତାହେଲେ ଜରିମାନା ସହିତ ଜେଲ୍ ଦଣ୍ଡାଦେଶ ରହିଛି। କେରଳ ରାଜ୍ୟପାଳ ଆତିଫ ମହମ୍ମଦ ଖାନ ମଧ୍ୟ ଅଧ୍ୟାଦେଶକୁ କେରଳ ପୋଲିସ ଆକ୍ଟ ଅଧୀନରେ ଅନୁମୋଦନ ଦେଇଛନ୍ତି। ନମ୍ବର 19, ଅଣ୍ଡା ବଦଳରେ ମଧ୍ୟାହ୍ନ ଭୋଜନରେ କ୍ଷୀର ଘୋଷଣା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ ଦିଆଯିବ କ୍ଷୀର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ଗୋ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ରାଜ୍ୟରେ 2000 ନୂଆ ଗୋ ଆଶ୍ରମ ଖୋଲାଯିବାକୁ ମଧ୍ୟ ଆଲୋଚନା କରାଯାଇଛି। ରାଜ୍ୟ ପୁଷ୍ଟିହୀନ ପିଲାମାନଙ୍କୁ ଅଣ୍ଡା ବଦଳରେ ଗାଈ କ୍ଷୀର ଦେବାକୁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଗୋଶାଳାଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ହେବା ଏବଂ ମଧ୍ୟପ୍ରଦେଶ ମଧ୍ୟ ଆତ୍ମନିର୍ଭରଶୀଳ ହେବା ଆବଶ୍ୟକ। ସେହିପରି ସ୍ଥାନୀୟ ଓ ଦେଶୀ ଗାଈ ସଂରକ୍ଷଣ ସହ ଗବେଷଣା ଲାଗି ଗୋବିଜ୍ଞାନ କେନ୍ଦ୍ର ସ୍ଥାପନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 20, ଆସିଲେ ବିଦେଶୀ ଅତିଥି, ପକ୍ଷୀଙ୍କ କଳରବରେ ମୁଖରିତ ହୀରାକୁଦ ଜଳଭଣ୍ଡାର। ଶୀତ ଆସିବା ସହିତ ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପରିବ୍ରାଜକ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଛି। ଗତକାଲି ସୁଦ୍ଧା 10 ପ୍ରଜାତିର ପକ୍ଷୀ ଦୃଷ୍ଟିଗୋଚର ହୋଇଛନ୍ତି। ସୁବିସ୍ତୀର୍ଣ୍ଣ ଜଳରାଶିର ନଦୀବନ୍ଧ ଏବଂ ଏହାର କୂଳର ଜଙ୍ଗଲ ଓ ଗ୍ରାମର ପ୍ରାୟ 800 ବର୍ଗ କିଲୋମିଟର ପରିମିତ ହୀରାକୁଦ ନଦୀବନ୍ଧକୁ ଅକ୍ଟୋବର ମାସ ବେଳକୁ ପରିବ୍ରାଜକ ବିହଙ୍ଗମାନେ ଆସିବା ଆରମ୍ଭ କରିଥାନ୍ତି। ଏବର୍ଷ ଶୀତରେ ଅନୁକୂଳ ପାଗ ଯୋଗୁଁ ଜଳଭଣ୍ଡାରକୁ ଅଧିକ ବିହଙ୍ଗ ଆସିବେ ବୋଲି ଆଶା କରାଯାଉଛି। ଜଳଭଣ୍ଡାରରେ ଜଳସ୍ତର ଅଧିକ ରହିଥିବାରୁ ପକ୍ଷୀମାନଙ୍କ ପାଇଁ ଜଳଭଣ୍ଡାରର କୂଳରେ ଜାଗା ସୀମିତ ହୋଇଥିଲେ ମଧ୍ୟ ପରିବେଶ ଅନୁକୂଳ ରହିଛି। ଫଳରେ ପକ୍ଷୀମାନଙ୍କୁ ରହିବା ପାଇଁ ସୁବିଧା ଖୋଜିବେ ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ହଜାର ହଜାର କିଲୋମିଟର ଆକାଶପଥ ଅତିକ୍ରମ କରି ଏଠାରେ ଏମାନେ ନଭେମ୍ବର ମାସ ସୁଦ୍ଧା ହୀରାକୁଦକୁ ଆସିଥାନ୍ତି। ନମ୍ବର 21, ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦ ଡାକ୍ତରମାନଙ୍କୁ ଅନୁମତି। ଆୟୁର୍ବେଦ ଡାକ୍ତରମାନଙ୍କୁ ତାଲିମ ଦିଆଯାଇ ନାସା, ଗଳା, କର୍ଣ୍ଣ, ଚକ୍ଷୁ, ଅସ୍ଥିଶଲ୍ୟ ଏବଂ ଦନ୍ତ ଆଦି କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରିବା ନିମନ୍ତେ ଆଇନସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଏହି ଅସ୍ତ୍ରୋପଚାର ସବୁ ଆୟୁର୍ବେଦ ପ୍ରତିଷ୍ଠାନ ଓ ଡାକ୍ତରଖାନାମାନଙ୍କରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କରାଯାଉଛି। ଏହା ଆଇନସିଦ୍ଧ ବୋଲି ସ୍ପଷ୍ଟ କରିବାକୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଥିବା କଥା ସେଣ୍ଟ୍ରାଲ କାଉନସିଲ ଫର ଇଣ୍ଡିଆନ ମେଡିସିନର ଅଧ୍ୟକ୍ଷ କହିଛନ୍ତି। ସ୍ନାତକୋତ୍ତର ଶିକ୍ଷାରେ ଶଲ୍ୟତନ୍ତ୍ର ଏବଂ ଶାଲକ୍ୟତନ୍ତ୍ର ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଭାବେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି ବିଷୟରେ ବାସ୍ତବ ତାଲିମ ପାଇବେ। ନମ୍ବର 22, ଛତିଶଗଡ଼ରେ ଧରାପଡ଼ିଲା ଓଡ଼ିଶା ଧାନ। ଯାହା ଅନୁମାନ କରାଯାଉଥିଲା, ତାହା ହିଁ ହେଲା। ଛତିଶଗଡ଼ରେ ଧରାପଡ଼ିଲା ଓଡ଼ିଶା ଧାନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଏହି ଧାନ ଛତିଶଗଡ଼ର ଦେଓଭାଗ ଅଞ୍ଚଳକୁ ଯାଉଥିଲା ବୋଲି ଜଣାପଡ଼ିଛି। ପୁଲିସ ଟ୍ରାକ୍ଟର ସହ ଧାନ ଜବତ କରିବା ପରେ ସ୍ଥାନୀୟ ଏସ୍ଡିଏମ୍ଙ୍କ ନିକଟରେ ଦାଖଲ କରିଛି। ଧାନ ମୂଲ୍ୟରେ ପ୍ରାୟ 700 ଟଙ୍କା ଫରକ ରହିଥିବାରୁ ଓଡ଼ିଶାରୁ ଧାନ ନେଇ ଛତିଶଗଡ଼ରେ ବିକ୍ରି କରିବାକୁ ବହୁ ବ୍ୟବସାୟୀ ଗତ କିଛି ଦିନ ହେଲା ସକ୍ରିୟ ଥିଲେ। ତେଣୁ ଓଡ଼ିଶା ସୀମାରେ ରହିଥିବା 12ଟି ତନଖି ଫାଟକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ ଛତିଶଗଡ଼ ସରକାର। ତେବେ କାଲି ଛତିଶଗଡ଼ ସୀମାରେ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଧାନ ବୋଝେଇ ଟ୍ରାକ୍ଟର ଜବତ କରିଛି ଛତିଶଗଡ଼ ପୁଲିସ। ନମ୍ବର 23, ଛତିଶଗଡ଼ର 14 ଜିଲ୍ଲାରେ ଓଡ଼ିଆରେ ଶିକ୍ଷାଦାନ। ଛତିଶଗଡ଼ର 14ଟି ଜିଲ୍ଲାର ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ଓଡ଼ିଆ ଭାଷା ଓ ଲିପିରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କରାଯିବା ନେଇ ବ୍ୟବସ୍ଥା ହୋଇଛି। ଛତିଶଗଡ଼ ସରକାର ହିନ୍ଦୀ ଓଡ଼ିଆ ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରକାଶ କରି ପ୍ରଥମ ପର୍ଯ୍ୟାୟ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ତେଣୁ ଉତ୍କଳ ସମ୍ମିଳନୀ ପକ୍ଷରୁ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। 2019ରେ ଛତିଶଗଡ଼ର ଓଡ଼ିଆ ଅଧିବାସୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମଶଙ୍କର ପଣ୍ଡାଙ୍କ ଆବେଦନ କ୍ରମେ ବିଳାସପୁର ହାଇକୋର୍ଟ ତାଙ୍କ ରାଜ୍ୟର ଓଡ଼ିଆଭାଷୀ ଅଞ୍ଚଳରେ ଓଡ଼ିଆରେ ଶିକ୍ଷାଦାନର ଆଦେଶ ଦେଇଥିଲେ। ଏହାକୁ ସମ୍ମାନ ଜଣାଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2020 ମସିହା ଜାନୁଆରୀ 26 ତାରିଖରେ ଓଡ଼ିଆ ସମେତ ଅନ୍ୟ କେତୋଟି ଭାଷାରେ ପ୍ରାଥମିକ ଶିକ୍ଷା ଦିଆଯିବା ବିଷୟ ଘୋଷଣା କରିଥିଲେ। ନମ୍ବର 24, ପୁରୀ ବନ୍ଦ ଡାକରା ଦେବ ଭାରତୀୟ ଜନତା ପାର୍ଟି। ପୁରୀରେ ପୋଲିସ ହେଫାଜତରେ ମୃତ୍ୟୁ ମାମଲାରେ ପୁରୀ ବନ୍ଦ ଡାକରା ଦେବ ଭାରତୀୟ ଜନତା ପାର୍ଟି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କାଲି ଏହି ସୂଚନା ଦେଇଛନ୍ତି। ପୁରୀ ବନ୍ଦ ଡାକରା ଦେବାକୁ ବିଜେପି ଯୋଜନା କରୁଛି। ତେବେ ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ମୋହନ ମାଝୀ କହିଛନ୍ତି। ପୁରୀରେ ପୋଲିସ ହେଫାଜତରେ କେ ରମେଶ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପ୍ରତିବାଦ କରି ବିଜେପି ପୁରୀ ବନ୍ଦ ଡାକରା ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 25, ହାଥରସ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କ ହେବ ନାର୍କୋ ପରୀକ୍ଷା। ହାଥରସ ଗଣଦୁଷ୍କର୍ମ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଅଲିଗଡ଼ ଜେଲ୍ରୁ ଗୁଜରାଟ ଗାନ୍ଧୀନଗର ଜେଲ୍ ନିଆଯାଇଛି। ସେଠାରେ ଚାରିଜଣ ଅଭିଯୁକ୍ତଙ୍କ ନାର୍କୋ ପରୀକ୍ଷା କରାଯିବ। ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜେଲ୍ର ଚାରିଜଣ ଅଭିଯୁକ୍ତଙ୍କୁ ଧରି ଟ୍ରେନ୍ ଯୋଗେ ରାତିରେ ଗାନ୍ଧୀନଗର ନିଆଯାଇଥିବା ହାଥରସ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରକାଶ। ତେବେ ଅଭିଯୁକ୍ତଙ୍କୁ ଜେଲ୍ରୁ ବାହାରକୁ ବାହାର କରି ଗାନ୍ଧୀନଗର ନେବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯାଇଥିଲା। ନମ୍ବର 26, 24 ଘଣ୍ଟା ମଧ୍ୟରେ ଦେଶରେ 45,209 ନୂଆ ସଂକ୍ରମଣ, 501 ମୃତ୍ୟୁ। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 45,209 ସଂକ୍ରମଣ ସହ ଓ 501 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ୍-19 ସଂକ୍ରମଣ ମାମଲା 90,95,806 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,33,227ରେ ପହଞ୍ଚିଛି। ନମ୍ବର 27, ନସିରୁଦ୍ଦିନ ଶାହାଙ୍କୁ ଆଦିତ୍ୟ ବିକ୍ରମ ବିର୍ଲା କଳା ଶିଖର ପୁରସ୍କାର। ବିଶିଷ୍ଟ ଅଭିନେତା ନସିରୁଦ୍ଦିନ ଶାହାଙ୍କୁ ସମ୍ମାନଜନକ ଆଦିତ୍ୟ ବିକ୍ରମ ବିର୍ଲା କଳା ଶିଖର ପୁରସ୍କାର ପ୍ରଦାନ କରାଯାଇଛି। ସଙ୍ଗୀତ କଳାକେନ୍ଦ୍ର ପୁରସ୍କାର ଭର୍ଚୁଆଲ ଉତ୍ସବରେ ସଙ୍ଗୀତ କଳାକେନ୍ଦ୍ରର ସଭାପତି ଶ୍ରୀମତୀ ରାଜଶ୍ରୀ ବିର୍ଲା ଏହି ପୁରସ୍କାର ପାଇଁ ନସିରୁଦ୍ଦିନଙ୍କ ନାମ ଘୋଷଣା କରିଥିଲେ। ଏଥିସହିତ ଚଳଚ୍ଚିତ୍ର ଓ ଥିଏଟର ଜଗତର ଦୁଇ ଉଦୀୟମାନ କଳାକାର ନୀଲ ଚୌଧୁରୀ ଓ ଇରାବତୀ କାର୍ଣ୍ଣିକଙ୍କୁ ଆଦିତ୍ୟ ବିକ୍ରମ ବିର୍ଲା କଳା କିରଣ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 28, କ୍ରିକେଟ ମଇଦାନକୁ ଓହ୍ଲାଇବେ ଭାରତୀୟ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତ। ଦୀର୍ଘ 7 ବର୍ଷ ପରେ କ୍ରିକେଟ ମଇଦାନକୁ ଓହ୍ଲାଇବେ ଭାରତୀୟ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତ। କ୍ରିକେଟ ଖେଳିବା ଉପରେ ଲାଗିଥିବା ବ୍ୟାନ୍ ଅବଧି ଶେଷ ହେବା ପରେ ଦୀର୍ଘ 7 ବର୍ଷ ପରେ ପୁଣି କ୍ରିକେଟକୁ ଫେରିବାକୁ ଯାଉଛନ୍ତି ଏସ୍ ଶ୍ରୀଶାନ୍ତ। ସେ କେରଳ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ହେବାକୁ ଥିବା ପ୍ରେସିଡେନ୍ସିଆଲ ଟି20 କପ୍ରେ କ୍ରିକେଟକୁ ଫେରିବେ ବୋଲି ଜଣାପଡ଼ିଛି। ସ୍ପଟ୍ ଫିକ୍ସିଂ ପାଇଁ 2013ରେ ଶ୍ରୀଶାନ୍ତ ଦୋଷୀ ସାବ୍ୟସ୍ତ ହେବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କୁ କ୍ରିକେଟରୁ ଆଜୀବନ ବାସନ୍ଦ ଘୋଷଣା କରିଥିଲା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବିସିସିଆଇ ଶ୍ରୀଶାନ୍ତଙ୍କ ଉପରେ 7 ବର୍ଷର ପ୍ରତିବନ୍ଧକ ଲଗାଇଥିଲା। ନମ୍ବର 29, ଦେବାଶିଷ ଓ ସୁଶ୍ରୀ ବର୍ଷର ଶ୍ରେଷ୍ଠ କ୍ରିକେଟର। ଶହୀଦ ସ୍ପୋର୍ଟିଂ ଓ ମାରୁତି ଏଷ୍ଟେଟ୍ ଇଣ୍ଡିଆ ପକ୍ଷରୁ ପ୍ରତିବର୍ଷ ଭଳି କ୍ରିକେଟର ଅଫ୍ the year ଏବଂ ମହିଳା କ୍ରିକେଟର ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶା କ୍ରୀଡ଼ା ଜଗତର ସର୍ବପୁରାତନ ତଥା ନିୟମିତ ପ୍ରଦାନ କରାଯାଉଥିବା ବାର୍ଷିକ କ୍ରୀଡ଼ା ପୁରସ୍କାର ନିମନ୍ତେ ଗତ ଋତୁ ପାଇଁ ଦେବାଶିଷ ସାମନ୍ତରାୟ ଏବଂ ସୁଶ୍ରୀ ଦିବ୍ୟଦର୍ଶିନୀ ପ୍ରଧାନଙ୍କୁ ମନୋନୀତ କରାଯାଇଛି। ଦେବାଶିଷ କ୍ରିକେଟର ଅଫ୍ the year ଏବଂ ସୁଶ୍ରୀ ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର ଗ୍ରହଣ କରିବେ। ଦୁଇ ମନୋନୀତ ପ୍ରତିଭାଧାରୀଙ୍କୁ ପୁରସ୍କାର ବାବଦରେ 31,000 ଟଙ୍କାର ଚେକ୍, ପ୍ରଶସ୍ତିପତ୍ର ଓ ଟ୍ରଫି ସ୍ୱତନ୍ତ୍ର ଉତ୍ସବରେ ପ୍ରଦାନ କରାଯିବ ବୋଲି ଶହୀଦ ସ୍ପୋର୍ଟିଂ କ୍ଲବର ସମ୍ପାଦକ ପଙ୍କଜ ପଟ୍ଟନାୟକ କହିଛନ୍ତି। ଦେବାଶିଷ ପ୍ରଥମ ଥର ଲାଗି ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଥିବା ବେଳେ ସୁଶ୍ରୀ ଦ୍ୱିତୀୟ ଥର ପାଇଁ ପୁରସ୍କାର ଗ୍ରହଣ କରିବେ। ନମ୍ବର 30, ତାଇକଣ୍ଡୋ ଜାତୀୟ ଦଳରେ ସ୍ଥାନ ପାଇଲେ ପ୍ରଥମ ଓଡ଼ିଆ ଝିଅ ନୀଲିମା। ଜାତୀୟ ଓଡ଼ିଆ ତାଇକଣ୍ଡୋ ଦଳରେ ଓଡ଼ିଶାର ପ୍ରଥମ ଝିଅ ଭାବେ ସ୍ଥାନ ପାଇଛନ୍ତି ଡକ୍ଟର ନୀଲିମା କଟ୍ଟି। କଟକ ବଡ଼ ମେଡିକାଲର ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଡକ୍ଟର ନୀଲିମାଙ୍କୁ ଏବେ 40 ବର୍ଷ। ଦୀର୍ଘ 5 ବର୍ଷ ଧରି ତାଲିମ ଓ ଅଭ୍ୟାସ ତାଙ୍କୁ ଜାତୀୟ ଟାଇକଣ୍ଡୋ ଦଳରେ ସ୍ଥାନ ଦେଇପାରିଛି। କଟକ ମହତାବ ରୋଡ ଅଞ୍ଚଳରେ ବାସ କରୁଥିବା ଅଶୋକ କୁମାର କଟ୍ଟି ଓ ନାଗବେଣୀ କଟ୍ଟିଙ୍କ ଝିଅ ଡକ୍ଟର ନୀଲିମା ନିଜର ଦୃଢ଼ ମନୋବଳ ଓ ସ୍ୱାମୀ ଡକ୍ଟର ଦେବପ୍ରତିମ ମହାନ୍ତିଙ୍କ ସହଯୋଗରେ ଏଭଳି କୃତିତ୍ୱ ହାସଲ କରିପାରିଥିବା କହିଛନ୍ତି। ଡକ୍ଟର ନୀଲିମା ଓଡ଼ିଶାର ପ୍ରଥମ ଝିଅ ଭାବେ ସିନିୟର 18 ଜଣିଆ ଦଳରେ ସାମିଲ ହୋଇଥିବା ବେଳେ 50 ବର୍ଷରୁ କମ୍ ବର୍ଗରେ ସେ ସୁଯୋଗ ପାଇବେ। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ଅନଲାଇନ୍ ବିଶ୍ୱ ତାଇକଣ୍ଡୋ ଓ ଏସିଆନ୍ ତାଇକଣ୍ଡୋ ପ୍ରତିଯୋଗିତାରେ ସେ ଭାରତୀୟ ଦଳରେ ମଧ୍ୟ ଦେଖିବାକୁ ମିଳିବେ। ଡକ୍ଟର ନୀଲିମାଙ୍କୁ ଜାତୀୟ ସ୍ତରର କୋଚ୍ ଅମରେନ୍ଦ୍ର ପୃଷ୍ଟି ଏବେ ତାଲିମ ଦେଉଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।